ନମସ୍କାର। ଆଜି ମୁଁ ଗୋଟେ ଛୋଟ ଗପଟିଏ କହିବି। ଆମେ କାହାକୁ ଛୋଟ ଭାବିବା ଉଚିତ ନୁହେଁ। କେମିତି? ଦିନେ ଗୋଟେ ଜଙ୍ଗଲରେ ଗୋଟେ ସିଂହଟେ ଶୋଇଥିଲା। ତା ଉପରେ ଗୋଟେ ଛୋଟ ମୂଷାଟିଏ ଏମିତି ଡେଇଁ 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 ତା କାନ ପାଖରେ ଆସି ପହଞ୍ଚିଗଲା, ଯାହାଫଳରେ କି ସିଂହର ନିଦଟି ଭାଙ୍ଗିଗଲା। ସେ ଜୋରସେ ରାଗିଯାଇ କହିଲା, କାହାର ଏତେ ସାହସ? ଜଙ୍ଗଲର ରାଜା ମୁଁ, ମୋ ଉପରେ ସେ ଏମିତି ନାଚକୁଦ କରି ମୋ ନିଦ ଭାଙ୍ଗିଦେଲା। ମୁଁ ତାକୁ ଖାଇବି। ମୂଷାଟି କହିଲା, ହେ ସିଂହ ମହାରାଜ, ମୁଁ ବହୁତ ଛୋଟ ଜନ୍ତୁଟିଏ। ମୋତେ ଆପଣ ଖାଇଲେ କ'ଣ ଆପଣଙ୍କର ପେଟ ଭରିବ? ଆପଣ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ଦିନେ ନା ଦିନେ ନିଶ୍ଚୟ ସାହାଯ୍ୟ କରିବି। ସିଂହଟି ହସି କହିଲା, ଆରେ ତୁ ଏତେ ଛୋଟ ଜୀବ, ତୁ ମୋତେ କି ସାହାଯ୍ୟ କରିବୁ? ଯା, ମୁଁ ତୋତେ ଛାଡ଼ିଦେଲି। ଏମିତି କିଛି ଦିନ ପରେ ଜଙ୍ଗଲକୁ ଗୋଟେ ଶିକାରୀ ଆସି ଗୋଟେ ଜାଲ ବସେଇଲା। ସେ ଜାଲରେ ସିଂହଟି ପଡ଼ିଗଲା। ସିଂହଟି ପଡ଼ିଗଲା ପରେ ଖୁବ୍